পর্যন্ত কোন সংগঠনে জুদাই করলেন তবে নিশ্চিত ভাবে আতঙ্কবাদী হামলা ଓଡ଼ିଶା ନିର୍ଭୀକ ହାମଲା ବୋଧେ ପ୍ରଥମ ଏହାପରେ ଆମ ଶାସନ ବ୍ୟବସ୍ଥା ଉପରେ ଅଙ୍କ ନିର୍ଦ୍ଦେଶ କରୁନାହିଁ କି ସାର୍ প্রভূত হঠাৎ শাসন ব্যবস্থা আপনার দোষমাত্রায় চলিব ইয়া পর্যন্ত পুলিশ নিশ্চয় সতর্কতা অবলম্বন করবে ପୋଲିସ ଯେ କ'ଣ ଅସହାୟ ସାଧାରଣ ଜନତାଙ୍କ ସତର୍କତା ଉପରେ ପ୍ରଶ୍ନ ଉଠିବା କ'ଣ ସ୍ୱାଭାବିକ ନୁହେଁ ସାର୍ দেখুন ওড়িশা ভଳି গোটে ଶାନ୍ତିପୂର୍ଣ୍ଣ ରାଜ୍ୟରେ ଯେତେବେଳେ ଏମିତି ଘଟଣା ହେଲା ନିଶ୍ଚିତ ଭାବରେ ଦୁଃଖଦ କଥା ସାର୍ ତଥାପି ଆପଣମାନେ ଅପେକ୍ଷା କରନ୍ତୁ ପୋଲିସକୁ ସମୟ ଆଉ ସୁଯୋଗ ଦିଅନ୍ତୁ ସାର୍ ଅପରାଧୀ ନିଶ୍ଚୟ ଧରା ପଡ଼ିବ ୟେସ୍ ସାର୍ ଆସନ୍ତୁ ସାର୍ ସାର୍ ପ୍ଲିଜ୍ ସାର୍ Orissa Police আতঙ্কবাদী বিরুদ্ধে ওড়িশা পুলিশর অপারেশন ওড়িশা গোটে রাজ্য সে পুଣି ମୋ ବିରୁଦ୍ଧରେ ଅପରେସନ ଆରମ୍ଭ କରିଦେଇଛି ଏ ହେଉଛି ଇଣ୍ଡୋପାକ୍ ଶାଗୁଣା ସଂଗଠନ ଏ ସଂଗଠନର ପାକିସ୍ତାନର ସବୁ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଏ ସଂଗଠନର ମଦ ଅସ୍ତ୍ର ଶାଗୁଣାର ଆଖି ଏ ଆଖି ସବୁଠି ବୁଲୁଛି ସବୁ ଜାଗାକୁ ଟାର୍ଗେଟ କରୁଛି ଭାରତ ଆକ୍ରମଣ ପରେ ପାକିସ୍ତାନ ପ୍ରତିକ୍ରିୟାଶୀଳ ହୋଇ ଏ ଦାୟିତ୍ୱ ମୋ ଉପରେ ଦେଇଛି ଭାରତୀୟ ହେଲାନି କଳା ପାହାଡ଼ କରି ମୁଁ ଆଉ ଗୋଟେ କଳା ପାହାଡ଼ କଳା ପାହାଡ଼ ଜଗନ୍ନାଥଙ୍କୁ ଚର୍ମ ଦୌଡ଼ରେ ବାକି ଘୋଷାରି ଘୋଷାରି ଗଙ୍ଗା ନଦୀ ପର୍ଯ୍ୟନ୍ତ ନେଇ ଯାଇଥିଲା ହେଲେ ମୁଁ ପ୍ରଥମେ ସେ ଜଗନ୍ନାଥ ମନ୍ଦିରଟାକୁ ଧ୍ୱଂସ କରିଦେଲି ଭାରତ ସମେତ ଓଡ଼ିଶାର ସବୁ ଜନପୂର୍ଣ୍ଣ ରାଷ୍ଟ୍ରମାନଙ୍କରେ ମୁଁ ଆତଙ୍କ ସୃଷ୍ଟି କରିଛି କାହିଁକି ନା ମୁଁ ଗୋଟେ ଆତଙ୍କବାଦୀ ଏ ଆଖି ଆତଙ୍କବାଦୀର ଆଖି ସେଇଥିପାଇଁ ମୁଁ ମିଶନର ନାଁ ଦେଇଛି ସବୁଠି ବୁଲୁଛି ଶାଗୁଣା ଆଖି ଦେଖିବ ଦେଖିବ ସେ ଶାଗୁଣାକୁ ଏଇ ଯେ! ଅପରେସନ ଆରମ୍ଭ କରିଦେଇଛି ଭଲ ହେଲା ମୁଁ ଯେତେବେଳେ ଖୁମ୍ପିବା ଆରମ୍ଭ କରିବି କେହି ଭୟ ପଡ଼ିବେ କାରଣ ଖୁମ୍ପିବାକୁ ମୁଁ ଭଲ ପାଏ ଖୁମ୍ପିବାଟା ମୋ ଧର୍ମ ଆଉ ଇଣ୍ଡିଆନ ଆର୍ମି ସିଆର୍ପିଏଫ୍ ଯବାନ ଓଡ଼ିଶା ପୋଲିସ ଖେଳ ଆରମ୍ଭ କରିଦେଲେ ଏଣିକି ମୋ ଖେଳଟା ଆରମ୍ଭ ହବ আর তাকত তো ছিল পতা লাগাও এ চৌধুরী চণ্ডীদাস কাহিনী গোটে আতঙ্কবাদী পাল্টিল আতঙ্কবাদী ଶାଗୁଣାର